ଶୁଭ ଅପରାହ୍ନ। ମୋର ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଗୋଟେ ମୁଁ ବହୁତ ଖୁସି, ବହୁତ ମୋତେ ଖୁସି ଲାଗୁଛି ଯେ 3 ବର୍ଷ ପରେ ବ୍ରହ୍ମକମଳ ଗଛରେ କଢ଼ ହେଇଛି। ଦେଖନ୍ତୁ ଆଜ୍ଞା, କଢ଼ ହେଇଛି। ଏଠି ଗୋଟେ କଢ଼ ହେଇଛି, ସେଇଠୁ କଢ଼ ଏଠି ଗୋଟେ, ଏଠି ମଧ୍ୟ ଗୋଟେ କଢ଼ ହେଇଛି। ଏଠି ମଧ୍ୟ ଗୋଟେ କଢ଼ ହେଇଛି। ତାପରେ ଏଠି ମଧ୍ୟ କଢ଼ ହେଇଛି। ବେଶୀ କଢ଼ ହେଇନି, ତଥାପି କଢ଼ ହେଇଛି। ଏଠି ମଧ୍ୟ କଢ଼ ହେଇଛି। ତାପରେ ଏଠି ମଧ୍ୟ କଢ଼ ହେଇଛି। ଏଠି ମଧ୍ୟ କଢ଼ ହେଇଛି। ଏଠି ମଧ୍ୟ କଢ଼ ହେଇଛି। ତାପରେ ଏଠି ମଧ୍ୟ କଢ଼ ହେଇଛି। ହେଲା, ଏତିକି ଦେଖିବା ପରେ ମୁଁ ବହୁତ ଖୁସି ହେଇଗଲି। କଢ଼ କେବେଠୁ ହେଲାଣି ଆଉ ମୁଁ ବହୁତ ଖୁସି ହେଇଛି। ଆଉ ଆଜି ମୁଁ ଫର୍ଟିଲାଇଜର୍ ୟୁଜ୍ କରିବି, ଅର୍ଗାନିକ୍ ଫର୍ଟିଲାଇଜର୍। ଅର୍ଗାନିକ୍ ଫର୍ଟିଲାଇଜର୍ କ'ଣ ୟୁଜ୍ କରିବି? ଏଇଟା ଆମର ଗୋବର ଖତ, ତାପରେ ଏଇଟା ଆମର ଚାଉଳ ଧୁଆ ପାଣି। ଏଇଟା ଚାଉଳ ଧୁଆ ପାଣି। ଏଇଟା ହେଉଛି ଆମର ଚାହା ପତି ପାଣି। ଏଇଟା ଚାହା ପତି ପାଣି। ଏଇଟା ହେଉଛି ହଳଦୀ ପାଣି। ଦେବି ହଳଦୀ ପାଣି। ଏଇଟା ହଳଦୀ ପାଣି ଦେବି। ତାହେଲେ ଏଥିରେ ଆମର କାହିଁକି ଆମେ ଏଇଟା ଦେବା, ସେଇଟା ଆମେ ଜାଣିବା ଦରକାର। ପ୍ରଥମେ ଆମେ ଚାହାପତି, ଏ ଯେଉଁ ଚାହାପତିରେ ଆମର କ'ଣ ଅଛି? ଚାହାପତିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍, NPK ଅଛି। ଆଉ ଏଇଟା ସଏଲ୍ ପାଇଁ ହେଲ୍ଦି ଆଉ ପ୍ଲାଣ୍ଟ ଗ୍ରୋ ଭଲ କରିବ। ସେଥିପାଇଁ ଚାହାପତି ଦିଆହେବ। ଏଇଟା ମଧ୍ୟ ବିଭିନ୍ନ ଫଙ୍ଗସ୍ ବଢ଼ିବାରେ ପ୍ରିଭେଣ୍ଟ କରିବ। ତାପରେ ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣିରେ ମଧ୍ୟ NPK, nitrogen, phosphorus, potassium, magnesium, iron, zinc, sulphur ଏସବୁ ଅଛି। ଏହା ଗଛ ଚେରକୁ ଦୃଢ଼ କରିବ। ଏ ଗଛର ଚେରକୁ ଦୃଢ଼, ମାନେ ଷ୍ଟ୍ରଙ୍ଗ କରିବ ଆଉ ଗଛ ମାଟିଟାକୁ ଉର୍ବର କରିବ, ଗଛଟାକୁ ହେଲ୍ଦି କରିବ, ଗଛଟାକୁ ରୁଗ୍ଣ କରିବ ନାହିଁ, ଫାଇଟ୍ ଅଫ୍ ସିକନେସ୍ ଆଣ୍ଡ ସଏଲ୍ଟା ବେଟର୍ କରିବ। ସେଥିପାଇଁ ଚାଉଳ ଧୁଆ ପାଣି ଆମର ଦିଆଯାଏ। ଚାଉଳ ଧୁଆ ପାଣି ଦେବି। ତାପରେ ଆମର ଏଠି ଗୋବର ଖତ। ଗୋବର ଖତ ଅର୍ଗାନିକ୍ ଫର୍ଟିଲାଇଜର୍। ତେଣୁ ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ରେ ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଇତ୍ୟାଦି ସବୁ ଅଛି। ଚାଉଳ ଧୁଆ ପାଣି ମଧ୍ୟ ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର୍। ଚାହାପତି ପାଣି ମଧ୍ୟ ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର୍। ଆଉ ଏ ହଳଦୀ ପାଣି। ହଳଦୀ ପାଣିଟା ଗୋଟେ anti fungal pesticide, prevents from insecticide। ବିଭିନ୍ନ ଏଇଟା ଫଙ୍ଗସ୍ ଆକ୍ରମଣରୁ ରକ୍ଷା କରିବ, କବକ ଆକ୍ରମଣରୁ ରକ୍ଷା କରିବ, ଫଙ୍ଗସ୍, ପେଷ୍ଟିସାଇଡ଼୍, କାଣ୍ଡବିନ୍ଧା ପୋକ ମଧ୍ୟ ରକ୍ଷା କରିବ ଏବଂ ପିମ୍ପୁଡ଼ି, ଅନ୍ୟାନ୍ୟ ପୋକ ଇତ୍ୟାଦିରୁ ମଧ୍ୟ ଏଇଟା ଗୋଟେ ଇନସେକ୍ଟିସାଇଡ଼୍ ମଧ୍ୟ ପ୍ରିଭେଣ୍ଟ କରିବ। ଏଇଟା ପୋକ ରୋଗ ରକ୍ଷା, ପୋକ ଆଉ ରୋଗରୁ ରକ୍ଷା କରିବ ଗଛକୁ। ଏଇଟା ନେଚୁରାଲ୍ ଜିନିଷ। ତେଣୁ ଆଜି ମୁଁ ଏଇଗୁଡ଼ା ଦେବି ଗଛରେ। ପ୍ରଥମେ ଦେଇଦେବି, ପ୍ରଥମେ କିଛି ଦେଇଦେବି ଗୋବର ଖତ। ଗୋବର ଖତ ଦେଇଦେଲି। ଗୋବର ଖତ ଦେଇଦେଲି। ଏଠି ଗୋବର ଖତ କିଛି ଦେଇଦେଲି। ଗୋବର ଖତ ଦେଇଦେଲି। ତାପରେ ମୁଁ ଦେଲି ବର୍ତ୍ତମାନ ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣି ମଧ୍ୟ ଦେଇ ଦେଉଛି। ଚାଉଳ ଧୁଆ ପାଣି ମୂଳରେ ଦେଇଦେଉଛି। ଚାଉଳ ଧୁଆ ପାଣି ମଧ୍ୟ ଦେଇଦେଉଛି। ତାପରେ ବୋଧେ ଚାହାପତି ପାଣି ମଧ୍ୟ ମୁଁ ଦେଇଦେଉଛି। ଚାହାପତି ପାଣି ମଧ୍ୟ ମୁଁ ଦେଇଦେଉଛି। ତାପରେ ମୁଁ କ'ଣ ଦେବି? ତାପରେ ମୁଁ ଦେବି କ'ଣ? ହଳଦୀ। ହଳଦୀ ଦେବି। ହଳଦୀ ଦେଖନ୍ତୁ, ହଳଦୀ ପାଣି ଦେଇଦେବି। ଏଇଟା ଫଙ୍ଗସ୍ ଆଉ ହେବନି। ଏଠି ମଧ୍ୟ ହଳଦୀ ପାଣି ଦେଇଦେଉଛି କଢ଼ରେ, ରୋଗ ପୋକ ହେବନି। ଏଠି ମଧ୍ୟ ଦେଉଛି ହଳଦୀ ପାଣି। ହଳଦୀ ପାଣି ଦେଲେ ଆଉ ରୋଗ ପୋକ ହେବନି। ଏଠି ମଧ୍ୟ ଦେଇଦେଉଛି, ହଳଦୀ ପାଣି ଦେଇଦେଉଛି। ଗଛରେ ମଧ୍ୟ ଦେଇଦେଉଛି। ଏଠି ମୁଁ ଦେଲି, ଏଠି ମଧ୍ୟ ଦେଲି। ଏମିତି ଆମେ ଗଛର, ବ୍ରହ୍ମକମଳ ଗଛରେ ଯତ୍ନ ନେବା। ଯାହା ମୁଁ ପ୍ରାୟ ୟୁଟ୍ୟୁବ୍ ଦେଖିକିରି ଏଇଟା ଶିଖିଥିଲି, କିଛି ବଡ଼ କଥା ନୁହଁ ମୋ ପାଇଁ। ଜାଣିଛି, ଗୋବର ଖତ ଦିଏ, ପରିବା ଚୋପା ଖତ ଦିଏ, କଦଳୀ ଚୋପାକୁ ଖତ କରି ଦିଏ, ଚାହାପତି ଦେଇଛି। ଚାଳ ଧୁଆ ପାଣି ଜାଣିନଥିଲି, ଆଉ ହଳଦୀ ପାଣି ମଧ୍ୟ ଜାଣିଥିଲି। ଏଇଟା ଆଣ୍ଟି ଫଙ୍ଗଲ, ଆଣ୍ଟିର ବହୁତ ସୁନ୍ଦର ଲାଗୁଛି। କଢ଼ ହେଇଛି, କିଛି ଦିନ ପରେ ଫୁଟିବ, ଗୋଟେ ଖୁସିର କଥା। ଗଛର ଯେତେବେଳେ ଯତ୍ନ ନେବ, କଢ଼ ହେବ, ଆଉ ବହୁତ ଭଲ ଲାଗୁଛି। ଆଉ ମଧ୍ୟ ଏଠି ଗୋଟେ ଗଛ ଅଛି, ଲଗେଇଛି।